ଏଇଟା ମୋ ଭାଗ୍ୟ ସାଉଥ ବଲଣ୍ଡା ଯୋଉଟା ଆମ ଓଡ଼ିଶାର ପ୍ରଥମ ଓପନ୍ କାଷ୍ଟ ମାଇନିଂ 61-62ରେ ଆରମ୍ଭ ହେଲା ସେବେଠୁ ଏଇଠି ପୂଜା ଅନୁଷ୍ଠାନ ହେଉଛି ସଂଯୋଗ ବଶତଃ ଏଇଠି ମୋ ବାପା କାମ କରୁଥିଲେ ଏଇ କଲ୍ୟରୀ ଅଞ୍ଚଳରେ ମୋର ଜନ୍ମ ବି ଏଇ ଜାଗାରେ ମୋ ଜନ୍ମ ମାଟିରେ ମୁଁ ଆଜି ଅଷ୍ଟମୀ ଦିନ ମାଆଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ପାଇଲି ମୋ ପାଇଁ ଆଜି ଏକ ଭଲ ଦିନ ମୁଁ ଆଜି ଅବସରରେ ଆମର ସବୁ ଭାଇ ଭଉଣୀ ମାନଙ୍କୁ ମାଆଙ୍କର ଆଶୀର୍ବାଦ ରହୁ କାମନା କରୁଛି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।